ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ମଧ୍ୟ ଭଲରେ ରହିବାକୁ ଚେଷ୍ଟା କରନ୍ତୁ। ସୁଖ ପରେ ଦୁଃଖ ଆସିଥାଏ ଆଉ ଦୁଃଖ ପରେ ମଧ୍ୟ ସୁଖ ଆସିଥାଏ, ତେଣୁ ସବୁବେଳେ ସବୁ ଦୁଃଖ କଷ୍ଟକୁ ଭୁଲି ଯାଆନ୍ତୁ ଆଉ ହସିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗେମ୍ଟି ଷ୍ଟାର୍ଟ କରିନେବା। ପାଟିକୁ ଲାଗଇ ଶୁଆ ଦିଆ ଭାରି, ଖାଇଲେ ଲାଗଇ ମାଂସ ପରି, କହିପାରିବେ କି ପିଲେ ସେ କେଉଁ ତରକାରୀ? ଯିଏ କହିବେ ସେ କେଉଁ ତରକାରୀ, ମୁଁ ନେକ୍ସଟ ଭିଡ଼ିଓରେ ନାମ କହିବି ତାଙ୍କରି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ନିହାତି କହିବାକୁ ଚେଷ୍ଟା କରନ୍ତୁ ସେ କେଉଁ ତରକାରୀ, ଆଉ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ।